ଧାମନଗରର ସଚେତନ ଭୋଟର ଭାଇ ଭଉଣୀମାନଙ୍କ ଉପରେ ମୋର ଅଗାଢ଼ ବିଶ୍ୱାସ ଅଛି। ଇଏ 2019 ସାଧାରଣ ନିର୍ବାଚନରେ ବିଷ୍ଣୁବାବୁଙ୍କୁ 5 ବର୍ଷ ପାଇଁ ଭୋଟ ଦେଇଥିଲେ। ଏଭଳି ଏକ ଘଟଣା ଘଟିଲା, ତାଙ୍କର ଆବର୍ତ୍ତମାନରେ ଦଳ ତାଙ୍କର ପୁତ୍ରକୁ କ୍ୟାଣ୍ଡିଡେଟ୍ କରିଛି। ତାଙ୍କର ପୁଅ ମଧ୍ୟ ଜଣେ ଉଚ୍ଚ ଶିକ୍ଷିତ ଏବଂ IT ପ୍ରଫେସନାଲ ଥିଲେ, ମଲ୍ଟିନ୍ୟାସନାଲ କମ୍ପାନୀରେ ଚାକିରି କରୁଥିଲେ। ତାକୁ ଛାଡ଼ିକି ଯେହେତୁ ବାପାଙ୍କୁ ସାହାଯ୍ୟ କରିବା ପାଇଁ ଆସିଛନ୍ତି ଏବଂ ଯୁବମୋର୍ଚ୍ଚାର ଦାୟିତ୍ୱ ନେଇ ଗତ 2 ବର୍ଷ ଧରି ସେ ଏଇ ଗୋଟେ ରାଜନୈତିକ କ୍ଷେତ୍ରରେ ସେବା କରିବା ପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ହୋଇଛନ୍ତି। ମୁଁ ଭାବୁଛି ଧାମନଗରବାସୀ ବିଷ୍ଣୁବାବୁଙ୍କ ଆବର୍ତ୍ତମାନରେ ବିଷ୍ଣୁବାବୁ ଛାଡ଼ି ଯାଇଥିବା ଯେଉଁ ବିରାଟ ପରିବାରର କଥା କୁହାଯାଉଛି, ତାଙ୍କର ସେବା କରିବା ପାଇଁ ସେ ପ୍ରସ୍ତୁତ ହୋଇଛନ୍ତି ଏବଂ ଏ ଆହ୍ୱାନକୁ ସେ ସ୍ୱୀକାର କରିଛନ୍ତି। ଆଉ ବିଷ୍ଣୁବାବୁଙ୍କର ଦେହାନ୍ତ ହେବାର 3 ସପ୍ତାହ ପୁରୁଛି, ଏ ଭିତରେ ସିଏ ନିଜେ ମୁକୁଳି ପାରିନଥିଲେ, କିନ୍ତୁ ଇଏ ତ ସାମ୍ବିଧାନିକ ବିଧି ବ୍ୟବସ୍ଥା, ନିର୍ବାଚନ ଆସିବ। ସେ ଦୁଃଖରୁ ଯେତେବେଳେ ମୁକୁଳି ନାହାନ୍ତି, ପାର୍ଟିର କାର୍ଯ୍ୟକର୍ତ୍ତା ମଧ୍ୟ ନାହାନ୍ତି, ଏ ନିର୍ବାଚନ ଆମ ପାଖରେ ପହଞ୍ଚିଛି। ମୁଁ ଭାବୁଛି ନିଶ୍ଚିତ ରୂପେ କାର୍ଯ୍ୟକର୍ତ୍ତାଙ୍କର ଆଜିର ଯେଉଁଭଳି ଭାବରେ କାର୍ଯ୍ୟକର୍ତ୍ତାମାନେ ବିଭିନ୍ନ ଅଞ୍ଚଳରୁ ସ୍ୱତଃପ୍ରବୃତ୍ତ ଭାବରେ ଆସି ପହଞ୍ଚିଛନ୍ତି, ଅପେକ୍ଷା କରିନାହାନ୍ତି କିଏ ତାଙ୍କୁ ଡାକିଲା ନ ଡାକିଲା, ସିଧା ଦଳର ଆହ୍ୱାନକୁ ସ୍ୱୀକାର କରି ସେ ନାମାଙ୍କନରେ ଯୋଗ ଦେଇଛନ୍ତି। ଇଏ ସୂଚାଇ ଦେଉଛି ଆଗାମୀ ଦିନରେ ଯେତେ ପ୍ରତିକୂଳ ପରିସ୍ଥିତି ହେଲେ ମଧ୍ୟ ଭାରତୀୟ ଜନତା ପାର୍ଟିକୁ ଧାମନଗରର ସଚେତନ ଭୋଟର ଭାଇ ଭଉଣୀମାନେ ଆସ୍ଥା ସ୍ଥାପନ କରିବେ, ଏ ବିଶ୍ୱାସ ମୋର ଅଛି। ଆଗ